ପ୍ରଭୁ ଆଜି କହନ୍ତି, ଆମମାନେ ତାହାଙ୍କ ଦ୍ୱାରା ମୁକ୍ତି ପାଇଛୁ। ଆମମାନେ ତାହାଙ୍କ ଦ୍ୱାରା ମୁକ୍ତି ପାଇଛୁ। ଆଉ ପରମେଶ୍ୱରଙ୍କର ବାକ୍ୟ କରେ, ମୁକ୍ତିର ଗୋଟେ ଅର୍ଥ ଅଛି। ଏଇ କାହାକୁ ରୋଗ ହେଇଗଲା, ସେଇଥିରୁ ଆସିକି କିଏ ସୁସ୍ଥ ହେଇଗଲା, ସେଇଟା ମୁକ୍ତି ନାହିଁ। ଏ କୋଉଠି କାହାକୁ ଭୂତ ଲାଗିଗଲା, ପ୍ରାର୍ଥନା ହେଇଗଲା, ସେଇଟା ମୁକ୍ତି ନାହିଁ। କାହାକୁ କିଏ ବହୁତ ଟେନସନରେ, ପ୍ରେସରରେ ଅଛି, ତାକୁ ତମେ ବୁଝେଇ ସୁଝେଇକି ଭଲ କରିଦେଲ, ଶାନ୍ତ କରିଦେଲ, ସେଇଟା ମୁକ୍ତି ନାହିଁ। ମୁକ୍ତିର ଗୋଟେ ଅର୍ଥ ଅଛି। ସେଠି ଲେଖା ହେଇଛି, ତାହାଙ୍କ ଦ୍ୱାରା ମାନେ ମୁକ୍ତି, ଅର୍ଥାତ୍ ପାପ କ୍ଷମା ପାଇବ। Praise the Lord. ତାହାଙ୍କ ଦ୍ୱାରା ଆମେ ମୁକ୍ତି, ଅର୍ଥାତ୍ ପାପରୁ କ୍ଷମା ପାଇଛୁ। ହାଲେଲୁୟା। ଏ ପାପ ଗୋଟେ ବହୁତ ଭୟଙ୍କର ବିଷୟ, କଦର୍ଯ୍ୟ ବିଷୟ। ଏ ପାପ ଯେତେବେଳେ ଆମ ଭିତରେ ଥାଏ ନା, ଏ ପାପର ନିଶା କୋଉ ଗଞ୍ଜେଇ ଡ୍ରଗ୍ସର ନିଶାଠୁ ବି ବେଶୀ ନିଶା। ଏ ପାପ ଯେତେବେଳେ ଆମ ଭିତରେ ପଶିଯାଏ, ଏ ପାପର ନିଶା ଯେତେବେଳେ ଜଣେ ମଣିଷକୁ ଜାବୁଡ଼ିକି ଧରି ନିଏ, ସେ ନିଶାରୁ ସେ ବାହାରିକି ଆସିପାରିବନି। ମଦ ନିଶାରୁ ଜଣେ ବାହାରି ଯିବ, ଗଞ୍ଜେଇ ଅଫିମର ନିଶାରୁ ଜଣେ ବାହାରି ଯିବ, କିନ୍ତୁ ପାପର ନିଶାରୁ ଜଣେ ବାହାରି ପାରିବନି। ଯିଏ ଥରେ ଚୋରି କରିଦେଇଛି, ସେ ଚୋରିର ନିଶାରୁ ବାହାରି ପାରିବ ନାହିଁ। ଯିଏ ଥରେ ବ୍ୟଭିଚାର କରିଛି, ସେ ବ୍ୟଭିଚାର ନିଶାରୁ ବାହାରି ପାରିବନି। ଯିଏ ଥରେ ପରଦାରିକ କର୍ମରେ ଲିପ୍ତ ରହିଛି, ସେ ସେଥିରୁ କେବେ ବାହାରି ପାରିବ ନାହିଁ। ଯିଏ ଗୋଟେ ଥର ମର୍ଡର କରିବ, ତାକୁ ରକ୍ତ ବଢିଆ ଲାଗିବ, ସେ ଆଉ ଥରେ ମର୍ଡର କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପାପ ଏକ ଭୟଙ୍କର ବିଷୟ, ଆଉ ପାପର ବେତନ ହେଉଛି ମୃତ୍ୟୁ। ଏ ପୃଥିବୀରେ ପାପ କରିନାହିଁ ଏ ପ୍ରକାର ବ୍ୟକ୍ତି କେହି ନାହିଁ। ବାକ୍ୟ ପ୍ରକାଶ କରେ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଆଉ ଯୋଉ ପାପ ଆମମାନଙ୍କ ଭିତରେ ଅଛି, ଏ ପାପ ପାଇଁ ଆମକୁ ମରିବାର ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେଥିପାଇଁ ଯୀଶୁ ଆସିଲେ। ପାପରୁ ଉଦ୍ଧାର ପାଇବା ପାଇଁ ଲୋକମାନେ ବଳି ପକାଉଥିଲେ, ରକ୍ତପାତ କରୁଥିଲେ। ପାପରୁ ଉଦ୍ଧାର ପାଇବା ପାଇଁ ଲୋକମାନେ ବହୁତ ଚେଷ୍ଟା କରୁଥିଲେ। ଉଦ୍ଧାର ପାଇପାରିବେ ନାହିଁ ପାପରୁ କେହି, କେହି ଉଦ୍ଧାର ପାଇପାରିବେନି। ପାପ ସମସ୍ତଙ୍କୁ ବାନ୍ଧି ପକେଇବ। ଆଉ ପାପ ଏତେ ଭୟଙ୍କର, ଏତେ କଦର୍ଯ୍ୟ, ପାପ ଏତେ ସୂକ୍ଷ୍ମ ଭାବରେ ଧରେ, ଆମେ ବୁଝିବା ପୂର୍ବରୁ ପାପରେ ପଡି ଯାଇଥିବା। ତେଣୁ ପ୍ରଭୁ କହିଲେ, ତୋ ଜୀବନର ଯେତେ ସବୁ ପାପ ତୁ କରିଛୁ, ଗୁପ୍ତରେ, ଜାଣତରେ, ଅଜାଣତରେ, ପ୍ରକାଶ୍ୟରେ, ସେ ସବୁ ପାପରୁ ମୁଁ କେବଳ ତୋତେ ମୁକ୍ତ କରିପାରିବି। ହାଲେଲୁୟା। କେବଳ ମୁକ୍ତ କରିବି ତା ନାହିଁ, ମୁକ୍ତି ପାଇଗଲେ ହବନି, ପାପରୁ ରକ୍ଷା ପାଇବାକୁ ବି ପଡିବ। ସେଥିପାଇଁ ପ୍ରଭୁ କହିଲେ, ମୁଁ ଯିବି ଆଉ ପବିତ୍ର ଆତ୍ମାଙ୍କୁ ପଠେଇବି। ପବିତ୍ର ଆତ୍ମା ତୁମ ସହିତ ରହିବେ। ଯେ ପବିତ୍ର, ସେ ଅପବିତ୍ରତାକୁ ପ୍ରଶ୍ରୟ ଦେବେ ନା। ଯେ ପବିତ୍ର, ସେ କହନ୍ତି, ମୁଁ ପବିତ୍ର, ଏଥିପାଇଁ ତୁମେ ପବିତ୍ର ହୁଅ। ସେ ଆମକୁ ପାପ କରିବାକୁ ଦେବେ ନାହିଁ। ମନେ ରଖିଥିବା ପିଲାମାନେ, ମନେ ରଖିଥିବା ଭାଇ ଭଉଣୀମାନେ, ଆମେ ପାପରୁ ଯଦି କ୍ଷମା ପାଇ ସାରିଛୁ, ଅଟକି ଯିବା ନାହିଁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା। ହାଲେଲୁୟା। ପାପରୁ କ୍ଷମା ପାଇ ସାରିଲା ପରେ, ପରିତ୍ରାଣ ପାଇ ସାରିଲା ପରେ ଅଟକି ଯିବା ନାହିଁ, ଆହୁରି ପ୍ରଭୁଙ୍କ ଠାରେ ବଢିବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା। କାରଣ ପବିତ୍ର ଆତ୍ମା ଆମକୁ ପ୍ରୋଟେକ୍ସନ ଦେବେ, ପାପରୁ ରକ୍ଷା କରିବେ। ହାଲେଲୁୟା। ଯଦି ପବିତ୍ର ଆତ୍ମା ନାହାନ୍ତି, ଆମେ ପୁଣି ପାପରେ ପଡିବା। ଯଦି ପବିତ୍ର ଆତ୍ମା ନାହାନ୍ତି, ଆମେ ପୁଣି ପାପରେ ପଡିବା। ଆମକୁ ଦରକାର ପବିତ୍ର ଆତ୍ମାଙ୍କୁ। ପବିତ୍ର ଆତ୍ମାଙ୍କୁ ସାଙ୍ଗରେ ନେଇକି ଯିବା। ପବିତ୍ର ଆତ୍ମା ଆମକୁ କଥା କହୁଥିବେ, ଗଞ୍ଜଣା ଦଉଥିବେ। ଛୋଟ ଛୋଟ ବିଷୟରେ ରାଗି ଯାଉଥିବା ସମୟରେ ପବିତ୍ର ଆତ୍ମା ଭିତରେ ଅଟକଉଥିବେ, ନାଇଁ, ତୁ ପ୍ରଭୁଙ୍କ ପିଲା, ସହିଯା, ରହିଯା। ଗୁଟକା ଦୋକାନ, ମଦ ଦୋକାନ, ଗଞ୍ଜେଇ ଦୋକାନ ପାସ୍ କରିବା ସମୟରେ ଯେତେବେଳେ ଆମର ଆଖି ପଳଉଥିବ ସାଙ୍ଗମାନଙ୍କ ଡାକିବା ସ୍ୱରକୁ, ସେତେବେଳେ ପବିତ୍ର ଆତ୍ମା ଅଟକଉଥିବେ, ନାଇଁ, ଶୁଣିବୁ ନାହିଁ, ପଳା। ଯେତେବେଳେ ଆମକୁ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ପାପ କରିବାକୁ ପ୍ରବର୍ତ୍ତଉଥିବ, ସେଇ ସମୟରେ ପବିତ୍ର ଆତ୍ମା ଆମକୁ କଥା କହୁଥିବେ, ନାଇଁ, ତୁ ପ୍ରଭୁଙ୍କର ପିଲା, ତୁ ଈଶ୍ୱରଙ୍କର ସନ୍ତାନ। ବାଘ ମରିଯିବ ପଛେ ଘାସ ଖାଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯୋଉ କୂଅରୁ ମିଠା ପାଣି ବାହାରେ, ସେ କୂଅରୁ କେବେ ବି ପିତା ପାଣି, ଖାରା ପାଣି ବାହାରି ପାରିବ ନାହିଁ। ଯେ ଈଶ୍ୱରଙ୍କର ସନ୍ତାନ, ସେ ଈଶ୍ୱରଙ୍କର ସନ୍ତାନ ପରି ଆଚରଣ କରିବ। ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ସନ୍ତାନ ପରି ଆଚରଣ କରିବା। ଗୋଟେ କୁକୁର ଛୁଆକୁ ଦେଖିଲେ ତୁମେ ଜାଣିପାରିବ ସେ କୁକୁରର ସନ୍ତାନ। ଗୋଟେ ବାଛୁରୀକୁ ଦେଖିଲେ ଆମେ ଜାଣିପାରିବା ସେ ଗାଈର ସନ୍ତାନ। ଗୋଟେ ମଣିଷକୁ ଦେଖିଲେ ଆମେ ଜାଣିପାରିବା ସେ ଈଶ୍ୱରଙ୍କର ସନ୍ତାନ କି ରାକ୍ଷସର ସନ୍ତାନ, କି ଶୈତାନର ସନ୍ତାନ, କି ମନୁଷ୍ୟର ସନ୍ତାନ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହାର ସନ୍ତାନ, ଆମେ ତା ପରି ଆଚରଣ କରିବା। ହାଲେଲୁୟା। ମାଥ୍ୟୁ ଲିଖିତ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମେ ସେପରି ଦୟାଳୁ ହୁଅ। ପାର୍ବତ୍ୟ ଉପଦେଶ ଆପଣମାନେ ପଢି ପଢି ଆସିବେ ଆଗକୁ। ପୁନର୍ବାର ସେ କହିଲେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ସେ ପ୍ରକାର ସିଦ୍ଧ ହୁଅ। ଆଉ ତାପରେ ଲେଖାଗଲା, ତୁମର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେ ସେ ପ୍ରକାର ପବିତ୍ର ହୁଅ। ଏ ପୃଥିବୀରେ କୌଣସି ବ୍ୟକ୍ତି ଆମମାନଙ୍କୁ ପବିତ୍ର ହବା ପାଇଁ ଆହ୍ୱାନ କରିନାହାନ୍ତି। ଏ ପୃଥିବୀରେ କୌଣସି ବ୍ୟକ୍ତି ଆମକୁ କହିନାହାନ୍ତି, ତୁମେ ପବିତ୍ର ହୁଅ। ସମସ୍ତେ କହିଛନ୍ତି, ତମେ କିଛି ବି କର, କିଛି ଫରକ ପଡୁନି, ଧର୍ମ କର, ସବୁ ଠିକ ହେଇଯିବ। ଧର୍ମ ହଉଛି ଗୋଟେ ବିଜନେସ, ଈଶ୍ୱର ବିଜନେସ ନୁହନ୍ତି। ଆମେ ଧର୍ମକୁ ଆଖି ଠାର ମାରିପାରିବା, ଈଶ୍ୱରଙ୍କୁ ଭଣ୍ଡେଇ ପାରିବା ନାହିଁ। ଆମର ଓଡ଼ିଆରେ ଗୋଟେ ଢଗ ଅଛି ନା, ଧର୍ମକୁ ଆଖି ଠାର। ଆମେ ଧର୍ମକୁ ଆଖି ଠାର ମାରି ଦେଇପାରିବା, ଠକି ଦେଇପାରିବା, ଈଶ୍ୱରଙ୍କୁ ଠକି ଦେଇପାରିବା ନାହିଁ। କାରଣ ବାକ୍ୟ ପ୍ରକାଶ କରେ, ଈଶ୍ୱର ବିଦ୍ରୁପର ପାତ୍ର ନୁହନ୍ତି, ଈଶ୍ୱର ଭଣ୍ଡା ଯାଆନ୍ତି ନାହିଁ। ସାବଧାନ, ଆମେ ଈଶ୍ୱରଙ୍କୁ ଠକି ଦେଇପାରିବା। ଆମେ କହିପାରିବାନି, ଆମ ଈଶ୍ୱର ଦେଖୁନାହାନ୍ତି, ଆମେ ଏଇଟା କରିଦେବା। ଆମେ କୋଉଠି ଲୁଚି ପାରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ଏଥିପାଇଁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତାହାଙ୍କ ଠାରେ ଆମେ ମାନେ ମୁକ୍ତି ପାଇଛୁ। ତାହାଙ୍କ ଠାରେ ଆମେ ମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପ୍ରାପ୍ତ ହେଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କୌଣସି ସ୍ଥାନରେ ଆମମାନଙ୍କ ପାଇଁ ମୁକ୍ତି ନାହିଁ, ପାପ କ୍ଷମା ନାହିଁ, ଉଦ୍ଧାର ନାହିଁ। ଆଉ କୌଣସି ସ୍ଥାନରେ ଆମେମାନେ ସେଇ ପବିତ୍ର ଜୀବନ ଯାପନ କରିପାରିବା, ଏପରି ଉପାୟ ନାହିଁ। ସେ ଏକମାତ୍ର ପଥ, ସେ ଏକମାତ୍ର ପଥ, ସେ ଏକମାତ୍ର ସତ୍ୟ, ସେ ଏକମାତ୍ର ଜୀବନ। Is the only life. ଆଉ କୋଉ ସ୍ଥାନରେ ଆମେ ଜୀବନ ପାଇପାରିବା ନାହିଁ। ସେ ଏକମାତ୍ର ସତ୍ୟ। Is the only truth. ଈଶ୍ୱରଙ୍କର ବାକ୍ୟ ହେଉଛି ସତ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଲେ, ଈଶ୍ୱରଙ୍କର ବାକ୍ୟ ହେଉଛି ସତ୍ୟ। ବାକି ସବୁରେ ଟିକେ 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 ଭୁଲ ଭାଲ ମିଶି ଯାଇଛି, ଖାଦ୍ୟ ମିଶି ଯାଇଛି। ଈଶ୍ୱରଙ୍କର ବାକ୍ୟ ସତ୍ୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହଉଛନ୍ତି ରାସ୍ତା, ପଥ। ସେଇ ପଥ ଛାଡ଼ିକିରି ଆମେ କୋଉ ପଥ ବାଟେ ସ୍ୱର୍ଗ ରାଜ୍ୟର ଅଂଶ ହେଇପାରିବା ନାହିଁ। ଏକମାତ୍ର ପଥ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ, ତାହାଙ୍କ ଦ୍ୱାରା ଆମେମାନେ ପାପ କ୍ଷମା ଅର୍ଥାତ୍